Papa! Papa, unta, papa! Papa! Papa, thank you, Gordon, Java, papa, unta! ମା ବୋଧେ ଆମ ଉପରେ ରାଗିଛନ୍ତି। ଏ ବର୍ଷ ବି ଫସଲ ଭଲ ହେଲାନି। ସାର୍ ସାର୍ ସେଲ୍ ଟେଷ୍ଟ ଲ୍ୟାବ୍ ରିପୋର୍ଟ ନେଗେଟିଭ୍ ଅଛି ସାର୍। ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ ଆମେ ମାଟି ସର୍ଭେ କରି ଦେଖିଲୁ, ମାଟିର ଉର୍ବରତା ବହୁତ କମିଯାଇଛି, ତେଣୁ ଆପଣମାନେ ବହୁତ କମ୍ ଫସଲ ଆମଦାନୀ କରୁଛନ୍ତି। ଫସଲ ବଢ଼ିବା ପାଇଁ ହେଲେ ଆପଣଙ୍କୁ କିଛି ଉତ୍କୃଷ୍ଟ ଜିନିଷ ଦେବାକୁ ପଡ଼ିବ। ତା କ'ଣ ଦେବାକୁ ପଡ଼ିବ? ଖତ ଦେବେ, କମ୍ପୋଷ୍ଟ ଦେବେ, ଜୈବିକ ସାର ଦେବେ, ତାହେଲେ ମାଟିର ଉର୍ବରତା ବଢ଼ିବ ଆଉ ଫସଲ ଆପଣ ଅଧିକା ପାଇପାରିବେ। ବୁଝିପାରୁଛନ୍ତି? ଏଇଟା କରିବେ, ଯଦି ନ କରିବେ ମାଟିର ଉର୍ବରତା ଦିନକୁ ଦିନ ନଷ୍ଟ ହେଇଯିବ। ଆଜି ବି ଭାରତରେ ଏମିତି ଅନେକ ଜାଗା ଅଛି ଯେଉଁଠାରେ କି ମଣିଷ ଓ ପଶୁବଳି ପରି ଘୃଣ୍ୟ ପରମ୍ପରା ଚାଲୁଅଛି। ବିଶ୍ୱାସ ନାଁରେ ଗୁଣିଗାରେଡ଼ିକୁ ପ୍ରୋତ୍ସାହନ ମିଳୁଛି, ଏଣୁ ଏଭଳି ଅନ୍ଧବିଶ୍ୱାସ ଠାରୁ ନିଜକୁ ଓ ଏ ସମାଜକୁ ଦୂରେଇ ରଖନ୍ତୁ।